ମୋ ନାଁ ସନ୍ନ୍ୟାସୀ ପ୍ରଧାନ, ଗ୍ରାମ ସିତିକାବାରୀ, ପୋଷ୍ଟ ତଳଗାଁ, ପଞ୍ଚାୟତ ତଳଗାଁ, ପୋଷ୍ଟ ବି ତଳଗାଁ ନା? ହଁ, ପୋଷ୍ଟ। ଆମେ ଆଜିଠୁ 60 ବର୍ଷ ହେଲାଣି ଏଠି ଅଛୁ। ତାପରେ ଜମି ବାଡ଼ି ବି ସବୁ କାମ କରି ଆସୁଛୁ, ଖାଇବା ପିଇବା ବି ଖାଉଛୁ। ଯେହେତୁ ସରକାର ଉପରେ ରହିଛୁ, ଯେହେତୁ ଖାଉଛୁ। ଆମର ପ୍ରଥମେ ଆସିଥିଲେ ପ୍ରଫୁଲ୍ଲ କୁମାର ଚାଉଳିଆ, ଯେଉଁଟା ଆମର ବୌଦ୍ଧ କଲେକ୍ଟର। ସେ ସମୟରେ ବି ଜମି ନପା ବି ହେଇଥିଲା। ତାପରେ ତହସିଲଦାର ବି ଆସିଥିଲେ, ଆର୍ I ବି ଆସିଥିଲେ, ବିଏଲ୍ଡବ୍ଲ୍ୟୁ ବି, ଆମର ଯେଉଁ ବ୍ଲକରେ ରହୁଛନ୍ତି ସେ ବାବୁ ବି ଆସିଥିଲେ। ସମସ୍ତେ କହିଲେ ଯେ ପଟ୍ଟାପତ୍ର ତୁମେ ପିଲେ ପାଇବ। ଆଜି ସୁଦ୍ଧା ବି ଆମେ ପଟ୍ଟାପତ୍ର ବି ପାଇପାରୁନାହୁଁ। ଆଦିବାସୀ ଲୋକ କାହା ସହିତ କ'ଣ କରିବୁ? ଯେହେତୁ ସରକାର ଆମକୁ ଚାହୁଁଛି ଦେବା ପାଇଁ, ଦେଇ ବି ପାରୁନାହାନ୍ତି। ପିଲାମାନେ ବି ପଢ଼ା ପାଇଁ ଅସୁବିଧାରେ ରହିଅଛନ୍ତି। ଆଜି ସୁଦ୍ଧା ପିଲାମାନେ ବି ମୂର୍ଖ ହେଇକି ରହୁଛନ୍ତି, କାରଣ ପଟ୍ଟାପତ୍ର ତ ନାହିଁ। ପାଠ ପଢ଼ିବେ କୁଆଡ଼ୁ? ଯେଉଁଠିକି ଗଲେ ବି ପଟ୍ଟାପତ୍ର ଆଣ, ପିଲାମାନଙ୍କୁ ନାଁ ଲେଖାଯିବ। ପଟ୍ଟାପତ୍ର ନାହିଁ, ଆର କୁଆଡ଼େ ଦେଖେଇ ପାରିବୁ କି କ'ଣ କରିପାରିବୁ? ସେଥିପାଇଁ ତୁମର ସ୍କୁଲରେ ତୁମର କିଛି ଦକ୍ଷତା ନାହିଁ ବୋଲିକି ବି ସରକାର ଆମକୁ ବାରମ୍ବାର କହୁଛି। ସେଥିପାଇଁ ଇ ଆମେ ପଟ୍ଟାପତ୍ର ଟିକେ ପାଇଲେ ଆମେ ଛିତିଆବାରି ଆମର ଭାଇମାନେ ଯେତେ ଅଛନ୍ତି ସମସ୍ତେ ଟିକେ ସୁବିଧା ରହିବେ। ପିଲାମାନଙ୍କୁ ବି ପାଠ ସାଠ ଟିକେ ପଢ଼ିପାରିବେ। ତାପରେ ସବୁଟାକୁ ସୁବିଧା ହେବ। ନା ରାସ୍ତା, ନା ବାଟ ଘାଟ, କିଛି ବି ଆମ ପାଇଁ ଅସୁବିଧାରେ ଆମେ ଚଳୁଛୁ। ଜଙ୍ଗଲ ଦୂରରେ, ଜଙ୍ଗଲ ସହିତ ରହିଛୁ। ଆହୁରି କହିବୁ, ଆହୁରି ଆପଣଙ୍କୁ କ'ଣ ଏତିକି କହିବୁ? ସଭ୍ୟ କହିବୁ ନାଇଁ, ପଟ୍ଟାପତ୍ର ନାହିଁ ବୋଲି କହ। ପଟ୍ଟାପତ୍ର ନାହିଁ, ପାଠ ପଢି ପାରୁନ, ଏତିକି ତ କହିପାରୁନେ।